ଠକାମିର ଶିକାର ହୋଇପାରିବେ ନାହିଁ। ଯଦି ଆପଣ ସୁନା ଦୋକାନକୁ ଯାଉଛନ୍ତି ଆଉ ସୁନା କିଣୁଛନ୍ତି, ପୂର୍ବରୁ ଯେତେବେଳେ ଥାଏ ସୁନା କିଣିବାକୁ ଯାଉ ଆମେ, କୋଉଟା କୋଉଠି ଗୋଟେ ମୁଣ୍ଡରେ ଥାଏ କି କାଳେ ମୁଁ ଠକାମିର ଶିକାର ହୋଇଯିବି, କି କାଳେ ଭଲ କ୍ୱାଲିଟି ନଥିବା ସୁନା ମୁଁ ପାଇବି, କାଳେ କୌଣସି ଖରାପ ସୁନା ମୋତେ ଆସିଯିବ କି। କାରଣ ଯେତେବେଳେ ସୁନା କିଣୁ, ଲକ୍ଷ ଲକ୍ଷ ଟଙ୍କା ଦେଇ ଆମେ ସୁନା କିଣୁ ଏବଂ ସୁନା ଘରକୁ ଆଣିବା ବେଳେ ସେ ଦକବାସୀ ଚିନ୍ତା ସାମାନ୍ୟତମ ମନରେ ତ ଥାଏ, ଯେଉଁଥିପାଇଁ ଆମେ ମୁଖ୍ୟତଃ ପ୍ରିଫର କରିଥାଉ କି ବ୍ରାଣ୍ଡେଡ୍ ଶୋରୁମ୍କୁ ଯିବୁ ଏବଂ ହଲମାର୍କ ସୁନା କିଣିବୁ। ଏବଂ ୟା ଭିତରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଏବଂ ଭଲ ଖବର, ଯେ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି ସେମାନେ ଆଉ ଠକାମିର ଶିକାର ହୋଇପାରିବେ ନାହିଁ ସେ ଗ୍ରାହକମାନେ। କାରଣ ଆଜିଠୁ ଅର୍ଥାତ୍ ଜୁନ୍ 16 ବଜାରରେ କେବଳ ଆଉ କେବଳ ହଲମାର୍କ ଥିବା ସୁନା ବିକ୍ରି ହେବ। ଏନେଇ କେନ୍ଦ୍ର ସରକାର ପୂର୍ବରୁ ଗାଇଡ଼ଲାଇନ୍ କରିଥିଲେ, କିନ୍ତୁ କରୋନା ଯୋଗୁଁ ଏହା ଲାଗୁ ହୋଇପାରୁନଥିଲା। ଗାଇଡ଼ଲାଇନ୍ ଅନୁସାରେ ଏଣିକି ସୁନା ଦୋକାନଗୁଡ଼ିକରେ କେବଳ ହଲମାର୍କ ସୁନା ବିକ୍ରି ହେବ। 14, 18, 22 କ୍ୟାରେଟ୍ର ହଲମାର୍କ ସୁନା ଗହଣା ବିକ୍ରି ହେବ। ଏବଂ ଗତ 5 ବର୍ଷ ଭିତରେ ହଲମାର୍କ ସେଣ୍ଟର 25% ବଢ଼ିଛି। ସୁନାକୁ ହଲମାର୍କ କରିବାରେ ଅସୁବିଧା ନାହିଁ ବୋଲି BIS କହୁଛି। ସେ ଦୃଷ୍ଟିରୁ ନଭେମ୍ବର 2019 ଏ ଗାଇଡ଼ଲାଇନ୍କୁ ଆଣିଥିଲେ କେନ୍ଦ୍ର ସରକାର, କିନ୍ତୁ ଯେହେତୁ କରୋନା ରହିଲା, ବର୍ତ୍ତମାନ ସମୟରେ କରୋନାର ପ୍ରକୋପ ଟିକେ କମିଛି, ସେ ଦୃଷ୍ଟିରୁ ସରକାର ଏ ନିୟମକୁ ଲାଗୁ କରିବାକୁ ଯାଉଛନ୍ତି ଏବଂ ଆଜିଠୁ ହଲମାର୍କ ସୁନା ହିଁ ବିକ୍ରି ହେବ। ଚଳିତ ବର୍ଷ January 15 ଲାଗୁ ହେବା କଥା, କିନ୍ତୁ ଯେହେତୁ କରୋନା କାଳ ଏବଂ କରୋନା କାଳ ଭିତରେ ଅନେକ ଅସୁବିଧା ସୁବିଧା ଆମେ ଦେଖୁଛୁ, ସେ ଦୃଷ୍ଟିରୁ ଏ ନିୟମରେ କିଛିଟା କୋହଳ କରାଯାଇଥିଲା, ଗାଇଡ଼ଲାଇନ୍ରେ କିଛିଟା କୋହଳ କରାଯାଇଥିଲା। କିନ୍ତୁ ଜୁନ୍ 16 ଅର୍ଥାତ୍ ଆଜିଠୁ ସୁନା ଦୋକାନଗୁଡ଼ିକରେ ଆପଣ କେବଳ ହଲମାର୍କ ସୁନା ପାଇବେ। ସେ ଦୃଷ୍ଟିରୁ ଯେତେବେଳେ ସୁନା କିଣିବାକୁ ଯାଉଛନ୍ତି ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବିନା ହଲମାର୍କ ସୁନାକୁ କିନ୍ତୁ ବିକ୍ରି କରିବା ପାଇଁ ସରକାର କିଛି ସମୟ ଦେବା ଦରକାର ବୋଲି ସୁନା ଦୋକାନୀମାନେ କହୁଛନ୍ତି ବା ସୁନା ବ୍ୟବସାୟୀମାନେ କହୁଛନ୍ତି। କିନ୍ତୁ ୟା ଭିତରେ ବି ସରକାର କହିଛନ୍ତି କି ଯେଉଁଗୁଡ଼ିକ ବିନା ହଲମାର୍କର ସୁନା ସୁନା ଦୋକାନରେ ରହିଯାଇଛି, କାରଣ ଆଜିଠୁ ଏ ନିଷ୍ପତ୍ତି ଲାଗୁ ହୋଇଛି ଏବଂ ସୁନା ଦୋକାନୀଗୁଡ଼ିକଙ୍କ ନିକଟରେ ଅନେକ ଗୁଡ଼ିଏ ସୁନା ରହିଛି ଯେଉଁଗୁଡ଼ାକ ହଲମାର୍କ ନୁହେଁ, ତେଣୁକରି ସେ ହଲମାର୍କ ନଥିବା ସୁନାକୁ ବିକ୍ରି କରିବା ପାଇଁ ମଧ୍ୟ ସରକାର ସମୟ ଦେଇଛନ୍ତି କି ଆପଣ ଅଗଷ୍ଟ ଭିତରେ ଚାହିଁଲେ ବିନା ହଲମାର୍କ ଥିବା ସୁନାକୁ ବିକ୍ରି କରିପାରିବେ, ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ବା ଫାଇନ୍ ଦେବାକୁ ପଡ଼ିବ ନାହିଁ। ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ସୁନା ଦୋକାନୀ ବା ସୁନା ବ୍ୟବସାୟୀ, ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ମାଇଲ୍ ଜୁଏଲର୍ସର ମାଲିକ ବାବୁରାମ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜିଠୁ ସୁନା ଦୋକାନଗୁଡ଼ିକରେ ସାର୍ କେବଳ ଆଉ କେବଳ ହଲମାର୍କ ସୁନା ବିକ୍ରି ହେବ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି ସାର୍? ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2019 ନଭେମ୍ବର ମାସରେ ଗୋଟେ ସର୍କୁଲାର ଜାରି କରିଥିଲେ ଯେ ଆମର ଆଉ ଇଣ୍ଡିଆରେ ବିନା ହଲମାର୍କ ସୁନା ବିକ୍ରି ହେବ ନାହିଁ, ଯାହାକି ଆମକୁ ଗୋଟେ ଡେଡ୍ଲାଇନ୍ ଟାଇମ୍ ଦେଇଥିଲେ 2021 ପର୍ଯ୍ୟନ୍ତ, January 15, 2021 ପର୍ଯ୍ୟନ୍ତ ଦେଇଥିଲେ ଯେ ଡେଡ୍ଲାଇନ୍, ତାକୁ ଏକ୍ସଟେନ୍ସନ୍ କରି କାଲି ପର୍ଯ୍ୟନ୍ତ ସେଇଟା ଶେଷ କଲେ, ଆଜିଠାରୁ ସେଇଟା ଲାଗୁ କରୁଛନ୍ତି। ଏଇଟା ଆମର ଯାହାକି ଗ୍ରାହକମାନଙ୍କ ପାଇଁ ଗୋଟେ ବଢ଼ିଆ ମାନେ କ୍ଲାରିଟି ରହିବ। ଆମର ହଲମାର୍କରେ ଗୋଟେ କ'ଣ ହେଉଛି ଅରିଜିନ୍ ପିଓରିଟି, ୟାର ଗୋଟେ ଜିନିଷ କଷ୍ଟମର ତାର ଜାଣିପାରିବ ତାର ଆଜ୍ଞା। କିନ୍ତୁ ଗ୍ରାହକଙ୍କ ସନ୍ତୁଷ୍ଟି ଦୃଷ୍ଟିରୁ ଏବଂ ଗ୍ରାହକଙ୍କୁ କିଭଳି ଠକାଯାଇ ନ ପାରିବ, କାରଣ ଅନେକ ସମୟରେ ଆମେ ଦେଖୁ ଗ୍ରାହକମାନେ କେଉଁଟା କେଉଁଠି ଠକାମିର ଶିକାର ହୋଇଥାନ୍ତି, ସେ ଦୃଷ୍ଟିରୁ ଗ୍ରାହକଙ୍କ ଇଣ୍ଟରେଷ୍ଟକୁ ପ୍ରୋଟେକ୍ସନ୍ ଦେଇ ଏବଂ କ୍ୱାଲିଟି ସୁନା କେମିତି ପାଇବେ, ଇଏ ନିଷ୍ପତ୍ତି କେତେ ଦୂର ସହାୟକ ହେବ ଆପଣ ଭାବୁଛନ୍ତି? ଏଇଟା 100% ସହାୟତା ହେବ, ଯାହାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ BIS ତରଫରୁ ଯେଉଁ ଜାରି କରାଯାଇଛି ବିନା ହଲମାର୍କରେ କେହି ବିକି ପାରିବେନି। ହଲମାର୍କ ଜିନିଷଟା ହେଉଛି ଆମର 100%, ଆପଣ ଜାଣିଲେ ଯେ ଆପଣଙ୍କର ସୁନାର କ୍ୱାଲିଟିଟା କେତେ ପରସେଣ୍ଟ ଅଛି, 916 ଅଛି କି 750 ଅଛି କି 585 ଅଛି, ଏଥିରୁ ଆପଣଙ୍କର ସେଥିରେ ମେନସନ୍ ଅଛି। ଆପଣ ଯେକୌଣସି ଗୋଟେ ଅର୍ଣ୍ଣାମେଣ୍ଟ କିଣିବେ ତା ଦେହରେ ଦେଖିବେ ପଛପଟେ 5ଟା ଜିନିଷ ମାର୍କିଂ କରାହେଇଥିବ, ପ୍ରଥମରେ ଲେଖା ହେଇଥିବ BIS, ଦ୍ୱିତୀୟରେ ଲେଖା ହେଇଥିବ ପ୍ୟୁରିଟି ମାନେ କେତେ ପରସେଣ୍ଟ ସେଇଟା ପ୍ୟୁରିଟି 22 କ୍ୟାରେଟ୍ କି 18 କ୍ୟାରେଟ୍, ତାପରେ ଲେଖା ହେଇଥିବ କେଉଁ ସଂସ୍ଥା ସେଇଟା ହଲମାର୍କିଂ କରିଛି, ଚତୁର୍ଥରେ କେଉଁ ସଂସ୍ଥା ତାକୁ କେଉଁ ଦୋକାନୀ ବିକ୍ରି କରୁଛି, ପଞ୍ଚମରେ ଥିବ ଗୋଟେ ଇୟର୍ ଅଫ୍ ମାନୁଫ୍ୟାକ୍ଚରିଂ। ଏଇଟା କଷ୍ଟମର ସେଇଟା ତା'ର ସେଇଟା କ୍ଲାରିଟି ହେବ ଜିନିଷଟା ସେଇଟା ଦେଖିକରି ସେ ତା'ର କିଣିବ, ତା'ର କିଛି ବର୍ତ୍ତମାନ ଅସୁବିଧା ରହିବ ନାହିଁ, କଷ୍ଟମର ଠକାମିର କୌଣସି ଚାନ୍ସ ବି ନାହିଁ। କିନ୍ତୁ ବ୍ୟବସାୟୀଙ୍କୁ ଅସୁବିଧା ହେବ କି ଯଦି ଅଗଷ୍ଟ ପର୍ଯ୍ୟନ୍ତ ସମୟ ଦିଆଯାଇଛି କି ଯେଉଁଗୁଡ଼ିକ ବିନା ହଲମାର୍କର ସୁନା ରହିଛି ତାକୁ ଆପଣ ବିକ୍ରି କରିପାରିବେ ବା ସେଥିପାଇଁ କୌଣସି ଚାର୍ଜ ନେବେ ନାହିଁ ବା ଫାଇନ୍ ନେବେନି ସରକାର, ହେଲେ ବି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ କି? ଅନେକ ବ୍ୟବସାୟୀ ଅଛନ୍ତି ଯେଉଁମାନଙ୍କ ନିକଟରେ ଏବେ ବି ହଲମାର୍କ ନଥିବା ସୁନା ରହିଛି, ଗହଣା ରହିଛି। ଦେଖନ୍ତୁ ମ୍ୟାଡ଼ାମ, ଏଇଟା ଗଭର୍ଣ୍ଣମେଣ୍ଟ ବହୁତ ଦିନ ହେଲା ଆମକୁ ସମୟ ଦେଲାଣି ଯେ ଏଇଟାକୁ ଆପଣ ଚେଞ୍ଜ ଚାଞ୍ଜ କରିକିରି ହଲମାର୍କ
କରିକିରି ଜିନିଷ ବିକ୍ରି କରନ୍ତୁ, ଫେର୍ ବି ଗଭର୍ଣ୍ଣମେଣ୍ଟ ସମୟ ଦେଇଛନ୍ତି ସେ ସେଇ ଟାଇମ୍ ଭିତରେ ଯେକୌଣସି ଅର୍ଣ୍ଣାମେଣ୍ଟ ରହିଯାଇଛି କି ଯାହା ଗୋଲ୍ଡ ଜିନିଷ ରହିଛି ସେଇଟା ଫେର୍ ହଲମାର୍କିଂ କରିକିରି ବିକ୍ରି ହେବ କରିହେବ, ସେଇଟା କୌଣସି ଅସୁବିଧା ନାହିଁ। ଏଇଟା ଦୋକାନ ପାଇଁ ଭଲ, ପ୍ଲସ୍ ଗୋଟେ କଷ୍ଟମର ପାଇଁ ତାଠାରୁ ଆହୁରି 100% ଭଲ। ଆଜ୍ଞା, କିନ୍ତୁ ସାର୍ ଯଦି କେବଳ ଆଉ କେବଳ ହଲମାର୍କ ସୁନା ବିକ୍ରି ହେଉଛି ତାହେଲେ ପ୍ରାଇସ୍ କିଛି ଭ୍ୟାରି ହେବ କି, ବା ସେଥିପାଇଁ ଅଧିକ ଚାର୍ଜ କଷ୍ଟମର ମାନଙ୍କୁ ଦେବାକୁ ପଡ଼ିବ ନା, ସେ ବାବଦରେ କିଛି କ୍ଲାରିଟି ରଖିବେ ଦର୍ଶକଙ୍କ ପାଇଁ, ବା ଯେଉଁମାନେ ସୁନା କିଣିବା ପାଇଁ ଆଗ୍ରହୀ ଅଛନ୍ତି ଏଇ ନିଷ୍ପତ୍ତି ପରେ ତାଙ୍କ ଉପରେ କେମିତି ପ୍ରଭାବ ପଡ଼ିବ? ନାଇଁ, କିଛି ଅସୁବିଧା ନାହିଁ, ଆପଣ ହଲମାର୍କ ସୁନା ବି ବିକ୍ରି ହେଉଛି ବର୍ତ୍ତମାନ ଆମର କଟକ ଭୁବନେଶ୍ୱର ଯେକୌଣସି ଟାଉନ୍ରେ ଦେଖି ଆପଣ ହଲମାର୍କ ଜିନିଷ ହିଁ ବିକ୍ରି ହେଉଛି 100%। କିନ୍ତୁ ଚାର୍ଜ କ'ଣ, ଗୋଟେ ଚାର୍ଜ ଗୋଟେ ଜିନିଷ କିଣିଲେ 20-40 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ଚାର୍ଜ ପଡ଼େ, ହଲମାର୍କ ଚାର୍ଜ ପଡ଼େ, ସେଇଟା ଗୋଟେ ମିନିମାଲ ଏମାଉଣ୍ଟ, ତେଣୁ ସେଥିରେ କିଛି କୌଣସି ଗ୍ରାହକର କିଛି ଅସୁବିଧା ହେବ ନାହିଁ। ଆଜ୍ଞା, ଗ୍ରାହକଙ୍କର ଅସୁବିଧା ହେବ ନାହିଁ, କିନ୍ତୁ ସୁନା ବ୍ୟବସାୟୀମାନେ ମଧ୍ୟ ଆକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଠକାମିରୁ ବଞ୍ଚିବା ପାଇଁ ହେଲେ, ବା ଯେଉଁମାନେ ଠକାମିର ଶିକାର ହେଉଛନ୍ତି ସୁନା କିଣିବା ପାଇଁ, ସେ ଦୃଷ୍ଟିରୁ ତାକୁ ଇଏ କେତେ ବଡ଼ ଚେକ୍ ଦେଇପାରିବ, ବା କେବଳ ଯେତେବେଳେ ହଲମାର୍କ ଥିବା ସୁନା ହିଁ କିଣିପାରିବେ ବା ଆପଣ ବିକିପାରିବେ ଦୋକାନରେ, ତାକୁ କେତେ ଦୂର ଚେକ୍ ଦେଇପାରିବ ନିଷ୍ପତ୍ତି? ଦେଖନ୍ତୁ, କଷ୍ଟମର ସଚେତନ ହେବା ଦରକାର। କଷ୍ଟମର ଯେକୌଣସି ମଲ୍କୁ ଯାଉ କିମ୍ବା ଯେକୌଣସି ଶୋରୁମ୍ ଯାଉ, ଯେକୌଣସି କାଉଣ୍ଟର୍କୁ ଯାଉ, ସିଏ ତା'ର ଦେଖିବ ଏଇଟା ଜିନିଷଟା ହଲମାର୍କ ଅଛି ନା ନାହିଁ। ଯେକୌଣସି ଅର୍ଣ୍ଣାମେଣ୍ଟ ସେ କିଣୁ, ତା'ର ପଛପଟେ ଗୋଟେ ମାର୍କିଂ ଥିବ, ସେ ମାର୍କିଂ 5ଟା ମାର୍କ ଦେଖିକିରି ସେ କିଣୁ, ତାପରେ ସେ ଜାଣିପାରିବ ଯେ ଏ ଜିନିଷଟା ହଲମାର୍କ ଜିନିଷ ଅଛି। ଯଦି ସେ ଜିନିଷ ଯେକୌଣସି ଦୋକାନୀ ବିକ୍ରି କରିବ, ସେଇଟା ତା ପାଇଁ ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ଅଛି, କାହିଁକିନା ତାକୁ ଯେକୌଣସି ଜିନିଷ କିଣିବ ତା କଷ୍ଟର 5 ଟାଇମ୍ସ ପେନାଲ୍ଟି ଦେବ, ପ୍ଲସ୍ ଗୋଟେ ବର୍ଷ ବି ଜେଲ୍ ହେବାର ସମ୍ଭାବନା ଅଛି। ତେଣୁ କୌଣସି ଦୋକାନୀ ଏଇଟା କେବେ ଭୁଲ କରିବନି ଯେ ବିନା ହଲମାର୍କରେ ଜିନିଷ ବିକ୍ରି କରିବ। କିନ୍ତୁ ଆପଣ ଜଣେ ସୁନା ବ୍ୟବସାୟୀ, କେତେ ଗ୍ରାହକ ଯେଉଁମାନେ ଆସୁଛନ୍ତି ଆପଣଙ୍କ ନିକଟକୁ, କେତେ ସଚେତନ ଅଛନ୍ତି ହଲମାର୍କକୁ ନେଇକି, ଏବଂ କିଭଳି ଡିମାଣ୍ଡ କରନ୍ତି ହଲମାର୍କକୁ ନେଇକି, ବିଶେଷ କରି ସେମାନେ କେତେ ସଚେତନ ହେଲେଣି ଆପଣ ଭାବୁଛନ୍ତି? ଦେଖନ୍ତୁ, 90% ଲୋକ ବର୍ତ୍ତମାନ କଷ୍ଟମର ସେମାନେ ନିଶ୍ଚିନ୍ତ ଦେଖୁଛନ୍ତି, ହଲମାର୍କ ବିନା ହଲମାର୍କରେ ଜିନିଷ କିଣୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେବେଠାରୁ ସଚେତନ କଲାଣି, ବର୍ତ୍ତମାନ ଲୋକ କଷ୍ଟମର ଆମର ସେ ହଲମାର୍କ ଜିନିଷ ଦେଖିକିରି କିଣୁଛନ୍ତି। କେଉଁଠି ରୁରାଲ ଏରିଆରେ କ'ଣ ହେଉଛି, କିନ୍ତୁ ଅର୍ବାନ ଏରିଆରେ 100% ହଲମାର୍କ ଜିନିଷ ଚାଲିଛି। ଆଜ୍ଞା, ଠିକ୍ ଅଛି। କିନ୍ତୁ ଏ 14, 18 ଆଉ 22 କ୍ୟାରେଟ୍ର ହଲମାର୍କ ସୁନା ଭିତରେ କିଛି ଫରକ ରହିବ କି ସାର୍? ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣଙ୍କର ଆମର 22 କ୍ୟାରେଟ୍ ହେଲା 91.6%, ଆଉ 18 କ୍ୟାରେଟ୍ଟା ହେଉଛି ଆମର 75%, ଦ୍ୟାଟ୍ ଇଜ୍ କଲ୍ଡ 750। ତେଣୁ ସେଇଥିରେ ହଲମାର୍କିଂରେ ମେନସନ୍ କରାହେଇଛି କେଉଁଟା 916, କେଉଁଟା 750 18 କ୍ୟାରେଟ୍, ସେଥିରେ ଆପଣ ଷ୍ଟାମ୍ପିଂରେ ମେନସନ୍ କରାଯାଉଛି। ତେଣୁ ଆପଣ ଗୋଟେ କଷ୍ଟମର ସେଇଟା କେବେ ଅସୁବିଧାରେ ପଡ଼ିବନି, ତା'ର ସେଥିରେ ଅର୍ଣ୍ଣାମେଣ୍ଟ ଉପରେ ଲେଖା ହେଇଛି, ମେନସନ୍ କରାହେଇଛି 916 କି 750 କି 585, ସବୁ ମେନସନ୍ କରାହେଇଛି। BIS ସେଇଟା ମେନସନ୍ କରିଛି, ଯିଏ ହଲମାର୍କିଂ କରିଛି ସେ ମେନସନ୍ କରିକି ଦେଉଛି, କଷ୍ଟମର ସେଇଟା ଜାଣିବାକୁ ବହୁତ ସହଜ, ଏଇଟା କେଉଁ କ୍ୟାରେକ୍ଟର ଅଛି ଗୋଲ୍ଡଟା। ଆଜ୍ଞା ସାର୍, ସାର୍ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ, ଏବଂ ଯେଉଁମାନେ ଗ୍ରାହକ ଅଛନ୍ତି ବା ଦର୍ଶକ ଅଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର କି ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ନିଷ୍ପତ୍ତି। ଯେତେବେଳେ ପୂର୍ବରୁ ଅନେକ ଖବର ଆସେ, ଆମେ ଦେଖୁ କି ଯେଉଁମାନେ ଗ୍ରାହକ ଅଛନ୍ତି ପଇସା ତ ଦିଅନ୍ତି, କିନ୍ତୁ ଯେଉଁ ସୁନା ଆଣିଥାନ୍ତି ସେ ସୁନାରେ କେଉଁଟା କେଉଁଠି ଖାଦ ଥାଏ, ବା ସେତିକି ପିଓର କ୍ୱାଲିଟିର ସୁନା ସେମାନେ ପାଇନଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଠକାମିରୁ ବଞ୍ଚିପାରିବେ ଯେଉଁମାନେ ଗ୍ରାହକ ଅଛନ୍ତି, ବା ଯେଉଁମାନେ ଆଗାମୀ ସମୟରେ ସୁନା କିଣିବାକୁ ଯାଉଛନ୍ତି, କାରଣ ଇଏ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ତରଫରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଗାଇଡ଼ଲାଇନ୍ ଯେହେତୁ କରୋନା ସମୟ ଥିଲା ସେ ଦୃଷ୍ଟିରୁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇ ପାରିନଥିଲା। ବର୍ତ୍ତମାନ ସମୟରେ ଆଜିଠାରୁ କେବଳ ସୁନା ଦୋକାନଗୁଡ଼ିକରେ କେବଳ ଆଉ କେବଳ ହଲମାର୍କ ସୁନା ହିଁ ବିକ୍ରି ହେବ, ଯାହାଫଳରେ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନଙ୍କୁ ସେମାନେ ୟାଦ୍ୱାରା କେଉଁଟା କେଉଁଠି ବେନିଫିଟେଡ୍ ହୋଇପାରିବେ କ୍ୱାଲିଟି ଦୃଷ୍ଟିରୁ ଏବଂ ଗ୍ରାହକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ସୁନା ବ୍ୟବସାୟୀ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଯେଉଁଗୁଡ଼ିକ ବିନା ହଲମାର୍କର ସୁନା ରହିଛି ତାକୁ ମଧ୍ୟ ବିକ୍ରି କରିବା ପାଇଁ ସମୟ ଦିଆଯାଇଛି, ଅଗଷ୍ଟ ମାସ ପର୍ଯ୍ୟନ୍ତ ତାକୁ ବିକ୍ରି କରିପାରିବେ।